ଘର ଏନ୍ତା ତୁମର କେ ହଏ ହଁ ଘର ଆମର ଏନ୍ତା ନା ଇ ଘରେ ଇ ଇଟା ତ ଇନ ରାନ୍ଧୁଛ ଇନ ଧାନ ଚାଉଲ ଇନ ତ ହଏ ସବୁ ଦିଦି ଅଛେ ଶୁଇସ ହଏ କେନ୍ଠାନ ଇଟା ନେ ନା ହଁ ଇଟା ନେ ନା ଶୁଇସୁ ଇନ ରାନ୍ଧସ ଇନ ହଁ ଶୁଇସ ଇନେ ଆର ରାନ୍ଧସୁ ଇନେ ଶୁଇସୁ ଇନେ ଖାଇସୁ ନା ପିଲା ଛୁଆ କେତେଟା ନାଇଁ ନା ମତେ ପିଲା ଛୁଆ ପିଲା ଛୁଆ ନେଇନ ନାଇଁ ନା ତମେ ଦୁଇ ମାଇଜ ମନୁଷ ଦୁଇ ହଁ ଜଣ ସାତ ସାତରେ ଦିଅର ମନେ ଅଛନ୍ ଇ ସମସ୍ତେ ଗୁଟେ ଘରେ ରହେସ ହଏ ଗୋଟେ ଘରେ ରହିସୁ କେତେଟା ଲୋକ ତମର ଘରେ କେତେ ଲୋକ ଅଛନ୍ ସାତ ଲୋକ ଅଛନ୍ ସାତ ଲୋକ ଇ ଘର ହଁ ଗୁଟେ ଇ ଘର ଭିତରେ ରହେସ ହଁ ଗୋଟେ ଘର ଭିତରେ ଅଛୁ ନା କେନ୍ ଧାନ ଶୁଇସ କେନ୍ ଧାନ ଖାଏସ ଏଇଟା ନେ ଖାଇସୁ ନା ଏଇଟା ନେ ଶୁଇସୁ ନା ସରକାର ତ ଗୋର ନାଇଁ ଦେବାର କିଛି ନାଇଁ କିଛି ସୁବିଧା କରବାର ନାଇଁ କି କିଛି ଆମର କଥା ଶୁଣବାର ନାହିଁ ସରକାର ତ ତମର ସରକାର ବୋଲୁଛନ୍ ଓଡ଼ିଶା ସାରା ଯେତେ ଲୋକ ଅଛନ୍ ସବୁ ମୋର ନିଜର ଆୟ ବୋଲୁଛନ୍ ଆର କେନ୍ତା ତମର କଥା ନେଇ ଶୁଣବାର ବୋଲୁଛ କିଏ ଜାନୁ ଦିଦି ଆମେ ହେଟା ନାଇଁ ଜାନୁ ନା କହି ଦେଖୁଛୁ ତ ଆମର କଥା ନାଇଁ ଶୁଣୁଛନ୍ ନାଇଁ ମାନୁଛନ୍ ଇ ସରକାର ତ କହିଛନ୍ ବିଜୁ ପକ୍କା ଘର ମିଲବା ପକ୍କା ନେତା ନେତା ମନ୍ତ୍ରୀ ଆସନ୍ କି ନି ଆସନ୍ ଘର କେବେ ଦେଖିଛନ୍ ବ୍ଲକ ନୁ କିଏ କିଏ ଆଇଛନ୍ ଆଇସନ୍ ତ ଦିଦି ଏନ୍ତା ଭୋଟ୍ ବେଲେ ଆଇସନ୍ ଆରୁ ତ ହଏ ଦେମୁ କରି ଦେମୁ କାଁଟା ବୋଲସନ୍ ଆର୍ ନାଇଁ ନା ଭୋଟ୍ ଜିତିଲେ ନାଇଁ ନା ଭୋଟ୍ ଦେଲେ ନାଇଁ ନା ଭୋଟ ଦେଲା ବେଲେ ଭୋଟ ନେଲା ବେଲେ କେନ୍ତା କରସନ୍ ଏନ୍ତା ତ ହଏ ହଏ କରିଦେମୁ ବୋଲି ତ ସର୍ଦା ସର୍ଦା କରି ଦେସନ୍ ତାର ଭୋଟ୍ ଦେଲା ବେଲେ ନାଇଁ ନା ଭୋଟ୍ ସରିଲେ କିଏ ବି ନାଇଁ ଆସୁଛନ୍ ନା ପାକେ ଆକେ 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 ଆର କେନ୍ତା କାଣା କାଣା ଖାନା ପିନା କେନ୍ତା କରସ ଇନ କାଣା କାଣା ଖାଏସ ଇନୁ ତ କାଣା ଟାଉନ ତ ଖାଇମୁ ଗୁରୁଦୁବାଟ କାଣା ଖାଇମୁ ଆମେ ତ ଜଙ୍ଗଲେ ଗଲେ କେନ୍ ଡାଲ୍ ମୁଲ୍ ମିଲ୍ଲେ ଆନୁଛୁ ରାନ୍ଧି ଖୋଉଛୁ ଆରୁ ସରକାର ଦଉଛେ ହେ 2 ଟଙ୍କିଆ ଚାଉଲ ଏଟା ଏକାନ୍ ଖୋଉଛୁ ନା ରାନ୍ଧି କରି ଆର କାଣା କରମୁ ତା 2 ଟଙ୍କିଆ ଚାଉଲ ଅଟୁଛେ ଅଟୁଛେ ନା ଦିଦି ଆର କାଣା କରମୁ ସୁବିଧା ଏଇ ହେଇଛି ହଉଛେ ଯେନ୍ ଇଟା କେନ୍ତା କରସ ବାଥରୁମ ଯିବାର କଥା ବେଲେ ଯେତେବେଲେ ଶୌଚ ହେବାର ଲାଗି ଝାଡା ଏକ ହେଲା କି କେନ୍ତା କାଣା କରସ ସେତେବେଲେ ଜଙ୍ଗଲେ ଯାଇସୁ ନା ଦିଦି ଆର କାଣା କରମୁ ବାଥରୁମ ନାଇଁ ଥିଲା ଲୋକ ତ ଜଙ୍ଗଲେ ଯାଉଛୁ ନା ରାତି ନେ ପୁଣି ଜଙ୍ଗଲେ ଆର ଦିନେ ପୁଣି ଜଙ୍ଗଲେ ଯାଉଛୁ ନା ଜଙ୍ଗଲେ ତ ଡର ଲାଗୁଥିବା ହଁ ଡର ତ ଲାଗୁଛନ୍ ଦିଦି 2-3 ଲୋକ ଇଏ କରି ଏମିତି ମିଶି ବିରି କରି ଯାଉଛୁ ନା ଆରୁ ଘରେ ଲୋକ ଥିଲା ଲୋକ ବୋଲେ ରାତି ନେ ଉଠି କରି ଉଠଉଛୁ ଆର ଯାଉଛୁ ବୋଲେ ପାନ ଆର ପିଇବାର ପାନ ପିଇବାର ପାଇଁ ନଲ ନେ ନଲ ଗୁଟେ ଅଛେ ନଲ ଗୁଟେ ନେ ଆର ନ ନଲ ନସି ଗଲେ ନସି ଗଲେ ଦିଦି ନଦୀର ପାଣି ଖୋଉଛୁ ନଦୀର ପାନ ଆନି ୟୁଜ ହଁ ଆନି ଯାଉଛୁ ଆମେ ଯେତେବେଳେ ଗାଁ ଭିତରକୁ ଆସିଥିଲୁ ସେତେବେଳେ ଗୋଟିଏ ସମସ୍ୟା ଦେଖୁଥିଲୁ କି ଗାଁକୁ ରାସ୍ତା ନାହିଁ, ଲୋକେ ନାଳ ଦେଇକି ଆସୁଛନ୍ତି। କିନ୍ତୁ ଯେତେବେଳେ ଅଧିକରୁ ଅଧିକ ଲୋକଙ୍କ ସହିତ ଆମେ ମିଶିଲୁ, ସେଇଠୁ ଜଣାପଡ଼ୁଛି ଏଇ ଗାଁ ଭିତରେ ଗୋଟିଏ ସମସ୍ୟା ନୁହେଁ, ଅନେକ ସମସ୍ୟା ରହିଛି। ତେବେ ସମସ୍ୟାର ସମାଧାନ କେବେ ହେବ?